Hello friends, good morning all of you. Welcome back my YouTube channel. ସାଙ୍ଗମାନେ ମୁଁ ଆଜି ନଦୀ ପଠକୁ ଆସିଛି ଚିଆ ସିଡ୍ସର ସଂଗ୍ରହ ପାଇଁ। ଚିଆ ସିଡ୍ସ ମାନେ ଓଡ଼ିଆରେ ଆପଣ ଜାଣିଛନ୍ତି ଲଣ୍ଡା ବାଗୁଲି କହନ୍ତି। ସେ ଲଣ୍ଡା ବାଗୁଲି ମଞ୍ଜି ସଂଗ୍ରହ କରିବା ପାଇଁ ଆସିଛି। ତ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ଲଣ୍ଡା ବାଗୁଲି ଗଛ ଚିହ୍ନିଛନ୍ତି କି? ଯଦି ଚିହ୍ନି ନାହାନ୍ତି ତାହେଲେ ଚିହ୍ନେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଲଣ୍ଡା ବାଗୁଲି ଗଛ। ଆପଣମାନେ ଦେଖୁଛନ୍ତି, ଏଇ ଲଣ୍ଡା ବାଗୁଲି ଗଛ ଇଂଲିଶରେ ଚିଆ ସିଡ୍ସ କହନ୍ତି। ବହୁତ ଉପକାରୀ। ଆପଣମାନେ ଯଦି ଏଇ ମଞ୍ଜି ଖାଇବେ ତାହେଲେ ଆପଣଙ୍କର ଓଜନ, ବିପି ଲେବୁଲ୍, ବ୍ଲଡ଼ ପ୍ରେସର କମିଯିବ। ବହୁତ ଡାଇଜେଷ୍ଟିଭ ପ୍ରକ୍ରିୟାରେ ସାହାଯ୍ୟ କରେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ସଂଗ୍ରହ କରିବା ଚିଆ ସିଡ୍ସର ମଞ୍ଜି। ତ ଚିଆ ସିଡ୍ସ ମଞ୍ଜି ଆପଣମାନେ ନେଇ ଶୁଖେଇବେ, ତାପରେ ତାକୁ ବାହାର କରିବେ। ତ ମୁଁ ମଧ୍ୟ ସେମିତି ପ୍ରକ୍ରିୟା କରୁଛି। ତ ଏଇ ଜରିରେ ଚିଆ ସିଡ୍ସ ମଞ୍ଜି ବର୍ତ୍ତମାନ ନେବା। ତ ଚାଲନ୍ତୁ ମୁଁ ଗଛକୁ ଭଲ ଭାବରେ ଆପଣମାନଙ୍କୁ ଚିହ୍ନେଇ ଦିଏ। ତ ଦେଖନ୍ତୁ ଚିଆ ସିଡ୍ସର ଲଣ୍ଡା ବାଗୁଲି ଗଛ କେମିତି। ସାଙ୍ଗମାନେ, ଇଏ ହେଲା ଲଣ୍ଡା ବାଗୁଲି ଗଛ। ଏଇ ମଞ୍ଜି ଆପଣମାନେ ଦେଖିପାରୁଛନ୍ତି ଶୁଖିଯାଇଛି। ଏ ମଞ୍ଜି ସଂଗ୍ରହ କରୁଛି ମୁଁ। ଆପଣମାନେ ନେଇ ୟାକୁ ଶୁଖେଇବେ, ଶୁଖେଇକି ମଞ୍ଜି ୟା ଭିତରୁ ବାହାର କରିବେ। ତାପରେ ସକାଳୁ ରାତିରେ ବତୁରେଇବେ, ସକାଳୁ ସରବତ କରି ପିଇବେ। ଦେଖିବେ ଆପଣମାନଙ୍କର ବ୍ଲଡ଼ ପ୍ରେସର ଲେଭେଲ୍ ବହୁତ କମିଯିବ। ଡାଇଜେଷ୍ଟିଭ୍ ପ୍ରକ୍ରିୟାରେ ବହୁତ ସାହାଯ୍ୟ କରେ। ଆଉ ଆପଣଙ୍କର ଯଦି ଅଗ୍ନିବାଦ୍ୟ ହେଉଛି ତାହେଲେ ଏହା ବହୁତ ଭଲ ଭାବରେ କାମ କରେ। ଆପଣମାନେ ମଧ୍ୟ ଜାଣିପାରିବେ। ସାଧାରଣତଃ ଖରାଦିନେ ସବୁ ଜାଗାରେ ଚିଆ ସିଡ୍ସର ସରବତ ମିଳୁଛି। ତେଣୁ ବହୁତ ଉପକାରୀ ଗଛ ଲଣ୍ଡା ବାଗୁଲି ଗଛ। ତ ସାଙ୍ଗମାନେ, ଆଜି ତ ଚିଆ ସିଡ୍ସ ବିଷୟରେ ଜାଣିଲେ, ଲଣ୍ଡା ବାଗୁଲି ଗଛ ବିଷୟରେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଚିଆ ସିଡ୍ସର ବ୍ୟବହାର କରିବେ। ସାଙ୍ଗମାନେ, ଚିଆ ସିଡ୍ସ ବ୍ୟବହାର କରନ୍ତୁ। ଆପଣମାନେ ଜାଣିପାରିବେ ତା'ର ଔଷଧୀୟ ଗୁଣ। ଆଉ ଆଜି ତ ମୁଁ ଆପଣମାନଙ୍କୁ ଚିଆ ସିଡ୍ସ ବିଷୟରେ କହିଲି, ଲଣ୍ଡା ବାଗୁଲି ଗଛ ବିଷୟରେ କହିଲି। ପୁଣି କେତେବେଳେ ଆଉ କେଉଁ ବ୍ଲଗ୍ରେ ପୁଣି ଆଉ କେଉଁ ଗଛ ବିଷୟରେ କହିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ନମସ୍ତେ। ଭଲ ଥାଆନ୍ତୁ ସମସ୍ତେ।